ନରସିଂହପୁର କଳିଙ୍ଗ ଟିଭି ସାମ୍ବାଦିକ ବାପୁ ବିଶ୍ୱାଳଙ୍କ ନାଁରେ ନରସିଂହପୁର ଥାନାରେ ଏକ ମାମଲା ରୁଜୁ ହୋଇଥିବା ଥାନା ପକ୍ଷରୁ ସୂଚନା ମିଳିଛି। କିଛିଦିନ ତଳେ ବାପୁ ବିଶ୍ୱାଳ ନାମକ ଜଣେ ଟିଭି ସାମ୍ବାଦିକ ନିଜ ଗ୍ରାମ ଅଲରାରେ ଏକ ଦାନ ଉତ୍ସବ ପାଳନ କରିଥିଲେ। ଅନ୍ୟକୁ ଦାନ କରି ନିଜ ଗ୍ରାମରେ ନିୟୋଜିତ କରିଥିବା କିଛି ବ୍ୟକ୍ତିଙ୍କର ହଜାର ହଜାର ଟଙ୍କା ବାକି ରଖିଥିବା ବନ୍ଧଗୁଡ଼ା ଗ୍ରାମର ଅଭିଯୋଗକାରୀ ପ୍ରକାଶ ସେଠୀ ନରସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ ଗତ କିଛିଦିନ ତଳେ ନିଜର ବିନା ରେଜିଷ୍ଟ୍ରେସନରେ କରିଥିବା ଏକ ଅନୁଷ୍ଠାନ ପ୍ରଚାର ପ୍ରସାର ନିମନ୍ତେ ଭଡ଼ା ସୂତ୍ରରେ ବନ୍ଧଗୁଡ଼ା ଗ୍ରାମର ପ୍ରକାଶ ସେଠୀଙ୍କର ଅଟୋକୁ ସାମ୍ବାଦିକ ବାପୁ ବିଶ୍ୱାଳ ଦୈନିକ 2000 ଟଙ୍କା ଦେବାକୁ ରାଜି କରାଇଥିଲେ। ଦୁଇ ଦିନ ଅଟୋ ବୁଲିବା ପରେ ପୂର୍ବ ଚୁକ୍ତି ଅନୁଯାୟୀ ପ୍ରକାଶକୁ ସାମ୍ବାଦିକ ବାପୁ ବିଶ୍ୱାଳ 4000 ଟଙ୍କା ଦେବା କଥା, କିନ୍ତୁ ପ୍ରକାଶକୁ ମାତ୍ର 500 ଟଙ୍କା ଦେଇଥିଲେ ଏବଂ ବାରମ୍ବାର ଟଙ୍କା ମାଗିଥିଲେ ମଧ୍ୟ ସାମ୍ବାଦିକ ଜଣଙ୍କ ପାଖରେ ପଇସା ନଥିବା, ପକେଟ୍ ଖାଲି, ପଇସା ହେଲେ ଦେବି କହି ଏମିତି ପ୍ରକାଶକୁ ସେ ବାରମ୍ବାର ଠକି ଆସୁଛନ୍ତି। ଅନୁରୂପ ଭାବରେ ସୋମବାର ଆଉ ଏକ ଭଡ଼ା ନେବାକୁ ସାମ୍ବାଦିକ ବାପୁ ବିଶ୍ୱାଳ ପ୍ରକାଶକୁ ତାଙ୍କ ବନ୍ଧୁଗୁଡ଼ା ସ୍ଥିତ ବାସଭବନରେ ପହଞ୍ଚି ଆଉ ଏକ ଭଡ଼ା ନେବାକୁ ଧମକାଇଥିଲେ। ପରେ ପ୍ରକାଶଙ୍କର 4000 ଟଙ୍କା ବାକି ଥିବାରୁ ସେ କହିଲେ, ବାକି ଟଙ୍କା ଦିଅ, ମୁଁ ତେଲ ପକାଇକି ଯିବି। ପରେ ସାମ୍ବାଦିକ ଜଣଙ୍କ ପାଖରେ ଟଙ୍କା ନଥିବାରୁ ସେ ହଠାତ୍ ରାଗିଯାଇ ପ୍ରକାଶକୁ ଜାତିଆଣ ଆକ୍ଷେପ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏପରିକି ସେ ଦୁଇ ପଇସା ରୋଜଗାର କରୁଥିବା ଅଟୋକୁ ଜାଳିଦେବାକୁ ମଧ୍ୟ ଧମକ ଦେଇଥିଲେ। ପ୍ରକାଶ ଜାତିରେ ଧୂପ ଅଟନ୍ତି। ପ୍ରକାଶ ଏବଂ ତାଙ୍କର ବାପା ଫକୀର ସେଠୀଙ୍କୁ ମଧ୍ୟ ଜାତିକୁ ନେଇ ବିଭିନ୍ନ ଭାଷାରେ ଆଶାଳୀନ ଗାଳିଗୁଲଜ କରିଥିବା ସେ ଏତଲାରେ ଦର୍ଶାଇଛନ୍ତି। ଏନେଇ ନରସିଂହପୁର ଥାନା ପୋଲିସ ଏତଲାକୁ ଗ୍ରହଣ କରି ଅଧିକ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପ୍ରକାଶ ଚନ୍ଦ୍ର ସେଠୀ, ଆରେ ମୁଁ ବାପୁ ବିଶ୍ୱାଳ ମୋତେ କହିଲେ ଆଉ ଅଟୋଟା ଟିକେ ଭଡ଼ା ନେବା, ସେଦିନ ଛାଡ଼ ଖାଇଥିଲା, ମୁଁ କହିଲି ଆଉ ଛାଡ଼ ଖାଇ ଭାଇ ଅଛି ଆଉ ଭଡ଼ା କରିପାରିବିନି, ଆଉ ତୁମେ ଅଲଗା ଗାଡ଼ି ଦେଖ। ସେ ତେଣୁ କରି ମୋତେ ଜବରଦସ୍ତି କହିଲେ, ନାଇଁ ଆଉ ତୁ ନେ, ତୋ ତେଲ ପାଣି ଖର୍ଚ୍ଚ ଦେବି, ଆଉ ତୁ ଭଡ଼ାଟା କର, ତୋତେ ଯେତେବେଳେ ଟାଇମ୍ ମିଳିବ, 5 ମିନିଟ୍, 10 ମିନିଟ୍ କି ଅଧଘଣ୍ଟେ ଘଣ୍ଟେ ଯାହା ମିଳିବ ତୁ ବୁଲେଇ ଦେଇ ତୋ ଭଡ଼ା ତୁ ତୋର କରିବୁ। ମୁଁ ଦିନଟେ ସାରା ବୁଲିଲି, ବୁଲିଲା ପରେ ସିଏ ମୋତେ 500 ଟଙ୍କା ଦେଲେ। ଦିନ ଯାକ ବୁଲିଲି 120 କିଲୋମିଟର, 100 କିଲୋମିଟର ପାଖାପାଖି ବୁଲିଲି, ମୋତେ 500 ଟଙ୍କା ଦେଲେ। ରାତି 8ଟାକୁ ଆସିଲି, ତାପରେ ଆଉ ମୁଁ ପଇସା ଏମିତି ନଦେଲେ, 2000 ତୁଟି ଥିଲା, 2000 ଯେମିତି ନଦେଲେ ମୁଁ ଏଠୁ ତା ପରଦିନ ଆଉ ଗଲିନି, ଗଲିନଥିଲି। ସେ ମୋତେ ଏଠୁ ପୁଣି ଡାକିଲେ, ଡାକିଲା ପରେ ମୁଁ କହିଲି, ଭାଇ ମୁଁ ଆଉ କରିପାରିବିନି, ମୋର ଭଡ଼ା ଅଛି, ତମେ ଅଲଗା ଦୁସରା ଗାଡ଼ି ଦେଖ। ସେ କହିଲା, ନାଇଁ ନାଇଁ ତୋ ଗାଡ଼ି ମୁଁ ନେବି। ମୁଁ କହିଲି, ମୋ ଗାଡ଼ି ମୁଁ ଦେଇପାରିବିନି, ତମେ ଅଲଗା ଗାଡ଼ି ଦେଖ। ଏଠୁ ମୋତେ ଜବରଦସ୍ତି ଏମିତି କହିଲେ, ମୁଁ ନଗଲି। ଏଠୁ ମୁଁ ଗୋଟେ ଭଡ଼ାରେ ଯାଇଛି, ମୋତେ ଫୋନ୍ କରିକି ସୁଧାବନା କଲେ, ଅଶ୍ଳୀଳ ଭାଷାରେ ସୁଧାବନା କଲେ ଆଉ। ସେଇଠୁ ଏମିତି ସୁଧାବନା କଲେ, ମୁଁ କହିଲି, ଭାଇ ମୁଁ ଆଉ ତମର ଭଡ଼ା କରିପାରିବି ନାହିଁ। ତାପରେ କି ସିଏ ରାଗରେ ତାପରେ ସେ ରାଗରେ ମୋତେ ଆସିକି ମୋ ଘରେ ରାଗରେ ମୋ ଘରେ ଆସିକି ମୋ ବାପା ମାଆଙ୍କୁ ମୋ ସ୍ତ୍ରୀକୁ ସୁଧାବନା କରିକି ଦୟା ଟଙ୍କା କରିଛନ୍ତି ଯେ ମୁଁ ଆଜି ଥାନାରେ ଏଫଆଇଆର୍ ଦେଇଦେବି। ସାର୍ ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେଇଛି, ତେଣୁକରି ଥାନାବାଲା ଯାହା ବୁଝିବେ ଆଉ। ନରସିଂହପୁର ଲକ୍ଷ୍ମୀ ରାଜ ଭାଇ ରାଉଟ ମୋବାଇଲ୍ ଟିଭି।